ଆଖିକୁ ବିଶ୍ୱାସ ନହେଲା ଭଳି ଦୃଶ୍ୟ ନା ଏଭଳି ଦୃଶ୍ୟ କେଉଁଠି ଆପଣ ଦେଖିଥିବେ ନା ଏଭଳି ପାଣି କେଉଁଠି ପିଇଥିବେ। ଦଳ ସାଲୁବାଲୁ କାଦୁଅ ବିଲର ଏହି ପାଣି ଏବେ ଶହେ ପରିବାର ଶୋଷ ମେଣ୍ଟାଉଛି। ଏ ଦୃଶ୍ୟ ହେଉଛି କୋଟପାଡ଼ ବ୍ଲକ ଏସ୍ସିପି ନୂଆଗାଁର ସାତ ନମ୍ବର ଗାଁ। ଗାଁରେ ପାଖାପାଖି ଶହେ ପରିବାର ରହୁଛନ୍ତି, ଲୋକସଂଖ୍ୟା ପାଞ୍ଚଶହରୁ ଅଧିକ। ବିଡ଼ମ୍ବନା, ଏତେ ଲୋକଙ୍କ ପାଇଁ ଗାଁରେ ଥିବା ଦୁଇଟି ନଳକୂପରୁ ଗୋଟିଏ ଅଚଳ, ଅନ୍ୟ ଗୋଟିଏରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ବାଧ୍ୟ ହୋଇ ଗାଁଠାରୁ ଗୋଟିଏ କିଲୋମିଟର ଚାଲିଲା ପରେ ପୋଖରୀରୁ ମିଳୁଛି ଏଭଳି ପାଣି। ବୁଢ଼ି ଭଞ୍ଚ ଲାଗିଲା ବେଲେ ଏଟା ଆମେ ପାଣି ହେଇଥିରେ ପାଣି ନେଇକରି ଖାଇଲୁନି, ଚାନି ଚାନି କରି ନେଲୁନି, ପାଣି ନେଇ ଖାଇବୁ ତାର କେମିତି ଯିବୁ, ତାର ପାଣି କେମିତି ଖୋଜି ବୁଲିବୁ, ପାଣି ଯେମିତି ହେଲେ ଅଛନ୍ତି ଏଥିରେ ପାଣି ନେଇକରି ଆମେ ଖାଇଲୁନି। ଆର୍ ପାଣି ଆଣି ଯିବା କେବେ ଲଇ ଯାଇଛି, ଆମେ କେତେବେଳେ କିଥିରେ ପାଣି ଜଗି କରି ଆଣିବୁ, ଆମେ ରୋଷେଇବାସ କରି କେତେବେଳେ ଖାଇବୁ, ଆମେ କାମକେ ଯିବୁ କେତେବେଳେ। ରୋଗ ବାଗ ହେଲା, ଝାଡ଼ା ଫାଡ଼ା ହେଲା, ଏଇଠି ନେଇ ଖାଇଲୁନି, ମେଡ଼ିକାଲ ଗଲୁନି, ଜ୍ୱର ଦୁଃଖ ହେଲାନି, କେତେ ମେଡ଼ିକାଲକୁ ଯାଇ ସୁଜି ମାରିଲେ ବି ସାର୍ ଖାଟୁ ନାହିଁ। ସରପଞ୍ଚକୁ ଜଣାଇଲୁ, ପିଅକୁ ଜଣାଇଲୁ, ବଲଖେରେ ଗଲୁ, ଯାଇକି ବି ଗଲୁ, ଅଣ୍ଡ୍ରା ପିଲା ମାଇକିନା ଟକି ଗଲୁ, ଜଣାଇଲୁ, ଆରେ ଚୁପଚାପ ହେଇଗଲୁ, କେତେ ଯିବୁ ବୋଲିକରି। ଆମର ପ୍ରତିଶ୍ରୁତି ଦେବା କଥା ଯେହେତୁ ଗାଁ ଲୋକକୁ ଖାଲି ଆଶା ଦେଖାଉଛନ୍ତି ଦେବୁ ବୋଲିକିନା, ଆଶା ଦେଖେଇଲେ ଦେଲେ ତ ସମସ୍ତଙ୍କୁ ଆଶା ଥିବ ନା, ସରକାର ଯେହେତୁ ଆମମାନଙ୍କୁ ଦେବେ ଯାଇକିନା ଜଣେଇଛୁ ବୋଲିକିନା, ହେଲେ ଆଶା ଦେଖେଇକିନା ଜଣଙ୍କୁ ଦେବାର ଅଛି, ତେବେ ଯାଇ ସେ କାମଟା ଭଲ ହେବ। ଦୂଷିତ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ଚୁପ୍ ଥିବା କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହୁଛନ୍ତି 15 ଦିନ ମଧ୍ୟରେ ପହଞ୍ଚିଯିବ ବିଶୁଦ୍ଧ ପିଇବା ପାଣି। ଏବେ ବି ଆମେ ଗୋଟେ ସୋଲାର ପାୱାର ପ୍ରୋଜେକ୍ଟଟା ନେଇଛୁ ସେଇଠି, ସେଇଟା ଯଦି ସକ୍ସେସ୍ ହେଇଗଲେ ସମସ୍ତେ ପାଣି ପାଇଯିବେ ବୋଲି ଆଶା କରୁଛୁ। ଆଉ ସେଇଟାକୁ ଆମେ ଡୋର୍ ଟୁ ଡୋର୍ କନେକ୍ସନ୍ କରିକି ବି ଦେଇପାରୁ। ଯଦି କାଲି ଏ ପ୍ରୋଜେକ୍ଟଟା ତ ନିଆହେଇଛି, କାମ ଷ୍ଟାର୍ଟ ହେଇଯାଇଛି, ଟ୍ୟୁବୱେଲ୍ଟା ଖୋଳା ହେଇଯାଇଛି, ଆଉ ଯଦି ସେଇଟା ବି ଯଦି ନିଅଣ୍ଟ ପଡ଼ୁଛି ପାଣି, ତାହେଲେ ଆମେ ବଡ଼ ପ୍ରୋଜେକ୍ଟଟା ଗୋଟେ କରିବା ପାଇଁ ଚେଷ୍ଟା କରୁଛୁ ସେଇଠି। ଏହା ନୁହେଁ ଯେ ପ୍ରତିଶ୍ରୁତି ମିଳିନି, ଆଗରୁ ବି ପ୍ରଶାସନର ଏମିତି ପ୍ରତିଶ୍ରୁତି ମିଳିଛି କିନ୍ତୁ ପୂରଣ ହୋଇନି। ଏବେ ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ଅପେକ୍ଷା କରିଛନ୍ତି ସାତ ନମ୍ବର ଅଞ୍ଚଳବାସୀ। କୋଟପାଡ଼ରୁ ଥବିର ସମର୍ଥ ରିପୋର୍ଟ, ଅର୍ଗସ ନ୍ୟୁଜ।